ଆମେ ଆଜି ପନିମାଳ ଛକରୁ ମାଧବ ଦେଇକି ଯାଉଥିଲୁ ଖବର ସଂଗ୍ରହ କରିବା ପାଇଁ। ଝିପିଝିପି ବର୍ଷା ଲାଗିଲା, ତେଣୁ ବାଧ୍ୟ ହେଇକି ଠିକ ମାଧବ ଛକର ମୁଣ୍ଡ କଣ ମୁଣ୍ଡରେ ଏକ ଜଳଖିଆ ଦୋକାନ ଅଛି, ସେଇଠି ଠିଆ ହେଇ ରହିଲୁ। ମୋ ସାଙ୍ଗର ବହୁତ ଭଲ ଭଲ ଜଳଖିଆ ବିକ୍ରି ହେଉଛି। ଟିକେ ଜଳଖିଆ ଖାଇବୁ, ତାପରେ ଯିବୁ ଆଗକୁ। ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ ଏହାକୁ ଖବର ଭାବେ ପ୍ରସାରଣ କରିବା ପାଇଁ ନିଷ୍ପତ୍ତି ନେଲୁ। ଆମର ଇଚ୍ଛା ହେଲା ଯେ ଏଠି ଏକ ସ୍ୱତନ୍ତ୍ର କଥା ଲୁକାୟିତ ରହିଛି। ଆମ ସାଙ୍ଗରେ ଅଛନ୍ତି, ଆମେ ଟିକେ କଥା ହେବା। ଆମ ସାଙ୍ଗରେ ଅଛନ୍ତି, ପଚାରି ବୁଝିବା ଦୋକାନୀ। ଭାଇ, ଆପଣଙ୍କ ନାଁ ଟିକେ କହିବେ? ମୋ ନାଁ କଳାଚନ୍ଦ୍ର ସାହୁ। ଆପଣ କେତେ ବର୍ଷ ହେଲା ଦୋକାନ କଲେଣି? ହଁ, ଦୋକାନ ଆମ ବାପା କରୁଥିଲେ। ବାପା ପରେ ମୋ କରିବାର 30 ବର୍ଷ ଖଣ୍ଡେ ହେଇଯିବ ଆଉ। ସେତେବେଳେ ଆପଣ ଯୋଉ କହୁଥିଲେ ଆଉ ଟିକେ ପୂର୍ବରୁ ଯେ ଆପଣ ସଢେଇରେ ଦେଇଛନ୍ତି ପିଆକୁ ଚା, କଣ କହିବେ? ମୋ ପିଲାବେଳେ ଚାଳ ଘର ଥିଲା, ତା ଦେହରେ ଯୋଉ ଜାତିଭେଦ ବହୁତ ଥିଲା। ହରିଜନ ଲୋକ ଆସିଲେ ସେ ଚା ଖାଇକି ସଢେଇ ଖୋଜନ୍ତି। ହରିଜନ କଣ ରାମଜନ କଣ, ସେତେବେଳେ ଏତେଟା ନଥିଲା, ଗ୍ଲାସ ନାହିଁ କି ତାପରେ ସଢେଇ ପରେ କପ୍ ବାହାରିଲା। କପ୍ରେ କିଛି ବ୍ୟବହାର ହେଲା, କପ୍ ସଢେଇ ଉଭୟ ମିଶି ଚାଲିଥିଲା। ଏବେ ତ ସବୁ ବିଭିନ୍ନ ମଡେଲିଂ ହେଇଗଲା, ସେଗୁଡ଼ା ସବୁ ଲୋକ ଭୁଲିଗଲେ ଆଉ କଣ। ଆପଣ ଶୁଣୁଥିଲେ, ସେ ସେଇ କଥା କହୁଥିଲେ ଯେ ସେତେବେଳେ ଯେତେବେଳେ ତାଙ୍କୁ ସେ ପଢୁଥିଲେ ନବମ ଶ୍ରେଣୀରେ, ସେତେବେଳେ ତାଙ୍କ ବାପା ଏଇ ଜାଗାରେ ଏକ ଚାଳ ଛପର କୁଡ଼ିଆରେ ଦୋକାନ କରିଥିଲେ, ଜଳଖିଆ ଦୋକାନ କରିଥିଲେ, ଚା ଦୋକାନ କରିଥିଲେ। ବାପାଙ୍କ ସାହାଯ୍ୟ କରୁଥିଲେ ବେଳେ ବେଳେ ଆସିକି ଭାଇ। ତାପରେ ଯେତେବେଳେ ବାପାଙ୍କ ମୃତ୍ୟୁ ପରେ ତାଙ୍କ ଭାଇ ଦୋକାନ ସମ୍ଭାଳିଲେ, ଭାଇଙ୍କ ସାଙ୍ଗରେ ମଧ୍ୟ ସେ କିଛି ଦିନ ବେପାର କଲେ ଏବଂ ତାପରେ ଭାଇମାନେ ଅଲଗା ହେବା ପରେ ସେ ନିଜକୁ ନିଜେ ଏ ଦୋକାନ ସମ୍ଭାଳିଛନ୍ତି। ଭାଇ, ଏଇ ଦେଖେଇବି ଆପଣଙ୍କୁ, ଏଇଟା ଗୋଟେ ଥୁଆ ହେଇଛି, ଏଇଟା କଣ? ଏଇଟା କଣ ଆଜ୍ଞା କହିବେ? ଏଇଟା ପୁରୁଣା କାଳର ଗୋଟେ ବାପା ଜଣରୁ ବାଉଁଶ କଟା ହେଇ ଗୋଟେ ଚା ଛଣା ତିଆରି ହେଇଥିଲା। ଆଜି ବି ଆପଣ ଏଇଥିରେ କରୁଛନ୍ତି? ହଁ, ଏଥିରେ ଆମେ ତାକୁ ପରିବର୍ତ୍ତନ କରିନୁ। କଣ କାରଣ? ଆଜି ଷ୍ଟିଲ୍ ବା ଆଜିକାଲି ବିଭିନ୍ନ ଚାହା ଛଣା ବାହାରିଥିବା ବେଳେ ଆପଣ ଏଥିରେ କାହିଁକି କରୁଛନ୍ତି? ଗୋଟେ ପୁରୁଣା ଜିନିଷ ସଂକେତ ଅଛି, ଅଛି ବାପା ଜମଳରୁ ଆଉ ତ ଅଛି। ଆଉ ଏବେ ତ ସବୁ ପୁରୁଣା ମଡେଲିଂ ହେଇଗଲାଣି, ଚା ଛଣା ବହୁତ ପ୍ରକାର ବାହାରିଗଲାଣି, କିନ୍ତୁ ସେ ପୁରୁଣା ମଡେଲ ଧନ୍ଦା ଆମ ଚାଲିଛି ଚାଲିଛି ଆଉ। ପୁରୁଣା ଯୁଗରୁ ଏଇଟା କରି ଆସିତେ ତାଙ୍କ ଛୋଟବେଳୁ ବା ଯେତେବେଳେ ଦୋକାନରେ ଆରମ୍ଭ କଲେ ଏଥିରେ ଥିଲା ଏଇ ଚା ଛଣା। ଏଥିର ବିଶେଷତ୍ୱ ହେଉଛି ଯେ ବାଉଁଶରେ ହେଇଛି, ଯୋଉଥିରେ ଗୋଟେ କପଡ଼ା ବନ୍ଧା ହେଇଛି, ସାଲୁ କପଡ଼ା। ଚାହା ଛଣା ହବ ପ୍ରତ୍ୟେକ ଦିନ। ଚାହା ଛଣିବା ସରିବା ପରେ ଗରମ ପାଣିରେ ପଡ଼ିବ। 3-4 ଦିନ ପରେ କପଡ଼ାଟି ବଦଳା ହବ। ଏହା ଏକ ଅଭିନବ ଉପାୟ। ମୁଁ କାହିଁ ଆମେ ଏବେ ବୁଲୁଛୁ, କୋଉଠି ଏଭଳି ଦେଖିନୁ ଯେ ବାଉଁଶ ନଳ ଚା ଛଣା ବ୍ୟବହାର ହଉଛି। ମୋ ଆଉ ଗୋଟେ କଥା ମୁଁ କହିବି, ରଖିଛନ୍ତି ଏକ ପଇସା। ଆଜିକାଲି ସବୁ ଦୋକାନରେ କ୍ୟାଶ ବାକ୍ସ, ଏକ ବାକ୍ସ ହଉ ନହେଲେ ଶୋ କେସ୍ର ଡ୍ର ହଉ, ପଇସା ରଖାହଉଛି। କିନ୍ତୁ ଏଠି ଗୋଟେ ଅଭିନବ କଥା ଦେଖେଇବି, ଦେଖନ୍ତୁ। ଭିତରେ ତାଳ ପତ୍ରର ଭୁଗେଇ ପଇସା ଅଛି। ଏଠି ମଧ୍ୟ ଦେଖନ୍ତୁ, ତାଳ ପତ୍ରର ଭୁଗେଇଛି। ଟିକେ କହିବେ କଣ ପାଇଁ ଆପଣ ଅମ୍, ଅମ୍, ବାକ୍ସ କିମ୍ବା ନ ବ୍ୟବହାର କରିକି ଶୋ କେସ୍ ଆଜି ବି ସେଇ ନଡ଼ିଆ ପତ୍ର ଭୁଗେଇରେ ପଇସା ରଖୁଛନ୍ତି? ଗୋଟେ ସଂସ୍ଥା ତ ପୁରୁଣା କାଳିଆ ସଂସ୍ଥା, ବାପା ଆମର ଚାଲିଛି, ଆମେ ତ ପରିବର୍ତ୍ତନ କରିପାରିନି ଆଉ କଣ। ସେ ସମୟଗତ ହେଲା ପରେ ପରିବର୍ତ୍ତନ ହବ ଆଉ। ଏବେ ଚାଲିଛି ଚାଲିଛି। ଲକ୍ଷ୍ମୀ ଆଗରେ ଆମ ତ ପୂର୍ବକାଳ ବାପା ଅଜା କହନ୍ତି ଆମର ଜାତିର ଗୋଟେ ଜିନିଷ ଏଇଟା, ମାଣ ହଉ ଗୋଟେ ତାଳପତ୍ର ଭୋଗେଇ ହଉ, ଏସବୁ ପଇସାର ତା ଦେହରେ ରଖି ଆସିଛନ୍ତି। କିନ୍ତୁ ସେଇ ଜିନିଷଟା ଆମକୁ ଚାଲିଛି, ତାକୁ ଫୋପାଡ଼ି ପାରୁନି ଆଉ କଣ। ଲକ୍ଷ୍ମୀ ବାକ୍ସରେ ରୁହନ୍ତିନି, ଲକ୍ଷ୍ମୀ ଖୋଲାରେ ରହିବେ, ସେ ଜାଣିଛନ୍ତି ସେବେଠୁ। ତେଣୁ ସେୟାକୁ ସେ ବଜେଇ ରଖିଛନ୍ତି, ସେଇ ଭୋଗେଇ ବ୍ୟବହାର କରୁଛନ୍ତି। ସେତେବେଳେ ଏତେ ଆଜି ବିଭିନ୍ନ ପ୍ରକାର ଆପଣ ଦେଖୁଛନ୍ତି ଦୋକାନରେ ଅଧିକ ଆଇଟମ ଅଛି, କିନ୍ତୁ ସେତେବେଳେ ସେ କେବଳ ତାଙ୍କ କହିବା ଅନୁସାରେ ଗୁଲୁଗୁଲା ବା ଇଟିଲି, ତରକାରୀ ଟିକେ ବିକ୍ରି କରି ଦୋକାନ ଚଳେଇ ଆସିଥିଲେ। ତା ଦେହରେ ଚିନି ଗୋଳିଆ ହେଇ ହଁ, ଟିକେ କହିବେ କଣ ଆଜ୍ଞା ସେତେବେଳେ ତା ହଉଥିଲା? ଦେହରେ ତାକୁ କହନ୍ତି ଗଜା କେଳି, ସେଇ ଚାଲିଥିଲା। ଏସବୁ ମଡେଲିଂ ଜିନିଷ ନଥିଲା ଏଇ ତ। ଅଟା ତିଆରିରେ ଗଜା କେଳି ହେଉଥିଲା, ସେତେବେଳେ ବେପାର ହେଉଥିଲା। ଏବେ ବିଭିନ୍ନ ପ୍ରକାର ଆଇଟମ ହେଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ କହିବାର କଥା ହେଉଛି ଆଜି ବି ତାଙ୍କ ପାଖରେ ମୁଁ ଖାଉଥିଲି ଏବେ ଘୁଗୁନି, ତାର ସ୍ୱାଦ ଅଛି। ଆଜି ସେ ବ୍ୟବହାର କରୁନାହାନ୍ତି, ବିଭିନ୍ନ କେମିକାଲ ବ୍ୟବହାର କରୁନାହାନ୍ତି। ତେଣୁ ଆଜିକାଲି ବଜାରରେ ମିଳୁଥିବା ଖାଦ୍ୟ କେତେ ନିଜ ସ୍ୱାସ୍ଥ୍ୟ ପାଇଁ ଅସ୍ୱାସ୍ଥ୍ୟକର, ସେ କଥା ମଧ୍ୟ କହୁଥିଲେ ସେ। ଏବେ ତାଙ୍କର ପୁରୁଣା କାଳିଆ ପତ୍ର କି ପୁରୁଣା କାଳିଆ କଦଳୀ ପତ୍ର ହଉ କି ସୋଲ ଜିନିଷ ହଉ, ସେଇ ଚାଲିଛି, କିନ୍ତୁ ପରିବର୍ତ୍ତନ କିଛି ହେଇପାରୁନି। ସବୁ ଲୋକ କହୁଛନ୍ତି କି କାହିଁ ଭାଇ ତମେ ପରିବର୍ତ୍ତନ କରୁନ, ଏଥିରେ ଆମେ ଖାଇବୁନି। ମୁଁ କହିଲି ଭାଇ କହିବାର କଥା ହେଉଛି ଏବେ ବି ସେ ପ୍ରଥା ବଜାୟ ରଖିଛନ୍ତି, କଦଳୀ ପତ୍ର ବ୍ୟବହାର କରୁଛନ୍ତି। କିନ୍ତୁ ଲୋକେ ଆଜିକାଲି ଚକଚକିଆ ପ୍ଲେଟ୍ରେ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାଙ୍କୁ ବି କହୁଛନ୍ତି। କିନ୍ତୁ ତାଙ୍କର କଥା ହେଲା ନାଇଁ, ପତ୍ର ହେଉଛି ସବୁଠୁ ପବିତ୍ର। ଖାଇସାରିଲା ପରେ ସେଟାକୁ ଫୋପାଡ଼ି ଦେବେ, କିନ୍ତୁ ବାସନ ଧୁଆ ହେଉଛି, ଥୁଆ ହେଉଛି, ବାରମ୍ବାର ଲୋକ ସେଥିରେ ଖାଉଛନ୍ତି। ତେଣୁ ସେ ଆଜି ମଧ୍ୟ ଠିକ୍ ତାଙ୍କର ସେଇ ସିଷ୍ଟମ୍ ରଖିଛନ୍ତି। ଆମେ କିଛି ସମୟ ଆସି ତାଙ୍କ ସାଙ୍ଗରେ କଥା ହେଲୁ ଏବଂ ଏଇ ବହୁତ କଥା ଜାଣିଲୁ। ଆଜି ଆମେ ମାଧବରୁ ଅକ୍ଷୟ ସେନାପତିଙ୍କ ସହ ସନ୍ତୋଷ କୁମାର ବାରିକ, ଜିନ୍ଦାବାଦ ନିଆଳି।